ସାଇବର ପୋଲିସକୁ ବଡ଼ ସଫଳତା। କମିଶନରେଟ୍ ପୋଲିସ ହାତରେ ଜମତରା ଗ୍ୟାଙ୍ଗ। କେୱାଇସି ଅପଡେଟ୍ ନାଁରେ କରୁଥିଲେ ଲୋକଙ୍କୁ ଟାର୍ଗେଟ। କମଲ ଜସୱାଲ, ଆନନ୍ଦ ଭଗତ। କମ୍ ପାଠ ପଢ଼ିଥିବା ଏ ଅଳ୍ପ ବୟସ୍କ ଦୁଇଜଣ ରହୁଥିଲେ ଝାଡ଼ଖଣ୍ଡରେ, କିନ୍ତୁ ଓଡ଼ିଶାରେ କରୁଥିଲେ ଲୁଟ। ଝାଡ଼ଖଣ୍ଡ ଗିରିଦିରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଦୁଇ ଠକ ହେଉଛନ୍ତି ଜମତରା ଗ୍ୟାଙ୍ଗର ପରମାନେଣ୍ଟ ମେମ୍ବର। 2022 ଜାନୁଆରୀ 31 ତାରିଖରେ ପାରାଦୀପର ଜଣେ ଇଞ୍ଜିନିୟରଙ୍କୁ କେୱାଇସି ଅପଡେଟ୍ କରିବା ନାଁରେ ଲିଙ୍କ ପଠାଇ 30,000 ଟଙ୍କା ଲୁଟି ନେଇଥିଲେ ଏହି ଦୁଇ ଲୁଟେରା। ଏହି ମାମଲାରେ ତଦନ୍ତ କରି ସାଇବର ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 5 ମୋବାଇଲ ଫୋନ, 3 ସିମ୍ କାର୍ଡ, 2 ପାସବୁକ୍, 2 ବ୍ୟାଙ୍କ ଚେକ୍ବୁକ୍, 1 ଆଧାର କାର୍ଡ, 1 ପାନ୍ କାର୍ଡ ଏବଂ 1 ପ୍ଲାଟିନମ୍ ଡେବିଟ୍ କାର୍ଡ ଜବତ କରିଛି। ଏହି ଦୁଇ ଜଣ ବ୍ୟକ୍ତି କମଲ ଜୟସ୍ୱାଲ ଏବଂ ଆନନ୍ଦ ଭଗତ, ଜଣଙ୍କର ବୟସ 21 ବର୍ଷ, ଜଣଙ୍କର 28 ବର୍ଷ, ସେମାନେ ଗୋଟିଏ ବଡ଼ ଗ୍ୟାଙ୍ଗର ସଦସ୍ୟ। ଏଇଭଳିଆ କ୍ରାଇମ୍ ସେମାନେ ବାରମ୍ବାର କରିଛନ୍ତି। ଯେଉଁ ମୋବାଇଲ ନମ୍ବରଟାରେ 4 କେସ୍ ଆମର ସାଇବର ପୋଲିସ ଷ୍ଟେସନରେ ରେଜିଷ୍ଟର ହୋଇଛି, ଯେଉଁ ନମ୍ବରରୁ ଫୋନ୍ ଆସିଥିଲା, ଆମେ ଯେତେବେଳେ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କୁ କଣ୍ଟାକ୍ଟ କଲୁ, ଏହି ନମ୍ବର ଦ୍ୱାରା 55 ଠକାମି କରାଯାଇଅଛି। ଅଭିଯୋଗକାରୀଙ୍କୁ ଠକିଥିବା ମୋବାଇଲ ନମ୍ବରରୁ ଦେଶର ବିଭିନ୍ନ ରାଜ୍ୟର 55 ଜଣଙ୍କୁ ଠକିଥିବା ଜଣାପଡ଼ିଛି। ଏବେ ପୂର୍ବରୁ ଠକେଇର ଶିକାର ହୋଇଥିବା ଲୋକଙ୍କ ସହ ଯୋଗାଯୋଗ କରି ତଦନ୍ତ କରୁଛି ପୋଲିସ। ଏମାନଙ୍କ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଟ୍ରାକ୍ କରିବା ପରେ 7-ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପୋଲିସ। ଆହୁରି ତଦନ୍ତ ଆବଶ୍ୟକତା ଅଛି ଏବଂ ତାଙ୍କର ଅନ୍ୟାନ୍ୟ ସଦସ୍ୟମାନଙ୍କୁ କିଛିଙ୍କୁ ଆଇଡେଣ୍ଟିଫାଇ ମଧ୍ୟ କରାଯାଇଛି। 7-ଦିନିଆ ରିମାଣ୍ଡ ପାଇଁ ଆମେ ଆବେଦନ କରିବୁ ଏବଂ ରାଜ୍ୟ ବାହାରର ବିଭିନ୍ନ ଜାଗାରେ ଯେଉଁ ଠକାମି ହୋଇଛି ସେମାନଙ୍କୁ ମଧ୍ୟ ସମ୍ପର୍କ କରିବୁ, ସେମାନଙ୍କୁ ମଧ୍ୟ ସୂଚନା ଦେବୁ। କମିଶନରେଟ୍ ପୋଲିସର ଟ୍ରାକିଂ ରେକର୍ଡ କହୁଛି ଓଡ଼ିଶାରେ ହେଉଥିବା ଅଧିକାଂଶ ଠକେଇ ଝାଡ଼ଖଣ୍ଡ ଜମତରା ଅଞ୍ଚଳରୁ ହେଉଛି। କିଛିଦିନ ତଳେ ରାଜଧାନୀ ଭୁବନେଶ୍ୱରରୁ ଜମତରା ଗ୍ୟାଙ୍ଗର 3 ସଦସ୍ୟଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କମଲ ଓ ଆନନ୍ଦଙ୍କର ଏହି 3 ଅଭିଯୁକ୍ତଙ୍କ ସହ ଲିଙ୍କ ରହିଛି ନା ନାହିଁ ତାହା ଯାଞ୍ଚ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।